हाय फ्रेंड्स, जय जगन्नाथ। मु सौम्य आपण मानक स्वागत करुँचे झरणा साहू ब्लॉग्स को। बहुत दिन है झरणा कहला ट्राइपॉड आ लाइटर ऑर्डर करा मुझे 7 दिन तले ऑर्डर करी। आज आसी पहुँचे देखिपे अनबॉक्सिंग है अनबॉक्सिंग करवा सरप्राइज देवा। चल देखिए से कौन कर भात बस तरकारी मटर हाय सांग मैंने तुम गोटे जिनसा कौन कौन है अनबॉक्सिंग कले जना पड़ा सतरे हाँ मुझे दिन कहली आनी नथिल सांग मैंने मुझे खोलुची देखा कौन ये मत पर्यटन कही ना कौन से मो कौन आनी चलो देखा मुझे खोलि मत कही ना कौन बोली चलते आपण मान देखिए मुझे सब कौन आनी मो सतरे मुझे दिन कहती भिडियो बनेबी टी आनीदेव के आनी ना से फाइनाली मो आनी भारी खुशी यूट्यूब रील से बना है बहुत खुशी केते खुशी देखला बाहर कर देबा वाव कितने भल है देखो तो आपण माने मो पे आसी भारी खुशी वाह मस्त अच्छी ये लगा है किसी में आसी लगा ही आस्थिला हां ये मैं बोलू छी वाह एबे मोरिस बनेबी एबे ट्राइपॉड टा ओपन करो ट्राइपॉड के एडा हां ट्राइपॉड चलो तो फाइनली गुटे हे गला अपन तो आउरी गुटे आउरी कहियो एबे गुटे जिन सब खोली सारानी एबे एटा देखिबा सेटा कोनटा हेतियो कहला कोनडा है ता स्टैंड ट्राइपॉड हां सतरे सेटा लागियो को से ट्राइपॉड रे लागियो तू जोडा भी दो खोलले देना पड़ियो टाइम बोलना को बोली जो स्टैंड है ना खोल के देखा मु भावी नी तुम मो कहीं 7 दिन तले ऑर्डर करथिले आज आसी पहुंचले। हां मते तो कहीं कहि नथिला ऑर्डर कर दिछु कहि नथिली सरप्राइज है सरप्राइज एमती सरप्राइज बारी गला हमर ता भीतर अछि अरे कोन एमती छोटिया बेटा छोटे बैग टे तक खोलले देखियो केते बट्टा है। हां चल तो खोले के देखियो रे कोन आसी वाओ भल लाग ना ये बनेले भल आसे ये भीतर कौन अच्छे ता भीतर ता ऊपर लागिया पे सेटिंग करिया पे थुआ छै कैमरा ना स्टैंड रे इतने जिन सदा भीतर लाग ना बहुत जिन रही देखो तो ये स्टैंड ता ऊपर लागियो ताऊ जदी फिटिंग कर दो मु जानि तुम ठीक रील्स बनै परियो आ यूट्यूब रे वीडियो अपलोड करि परियो सतरे हां जे मु तो केबे फिटिंग करने केमती आनी मु चेष्टा करबी हला लगे पे चाह देखियो
କରିପାରୁଛି ନା ନାଇଁ ଯେ ଆମେ କରିଦେଲି କ'ଣ ଦେବ କୁହ କରିଦେଲେ ଗୋଟେ ଶାଢ଼ୀଟେ ଅର୍ଡ଼ର କରାଯିବ ସତରେ ହୁଁ ହଉ ସାଙ୍ଗମାନେ ଆପଣମାନେ ଦେଖନ୍ତୁ ମୁଁ କେମିତି ଲଗେଇ ପାରୁଛି ନା ନାଇଁ ଯେ ଚାଲନ୍ତୁ ଲଗେଇବା କହୁଛନ୍ତି ମୋତେ ମୁଁ ଲଗେଇଦେଲେ ଶାଢ଼ୀ କିଣିବେ ତ ନେକ୍ସଟ ଭିଡ଼ିଓରେ ଯଦି ଶାଢ଼ୀ ଆଣିଦେଲେ ମୁଁ ଶାଢ଼ୀ ଆପଣମାନଙ୍କୁ ଭିଡ଼ିଓ ଦେଖିବି ଓକେ ମୁଁ କେମିତିଟା ଲଗେଇବି ଶାଢ଼ୀ ପାଇବା ପାଇଁ ଚେଷ୍ଟା କର ଶାଢ଼ୀ ପାଇବା ପାଇଁ ଚେଷ୍ଟା ତ କରିବି ଯେ କେମିତି କ'ଣ ମୋତେ ବୁଝିପାରିନି ଏଇଟା କେମିତି କ'ଣ ଅଛି ଏଇଟା ଫାଷ୍ଟ କୋଉଠି ଲଗେଇବି ଫାଷ୍ଟ କୋଉଠି ଲଗେଇବି ହଁ ମୁଁ ଲଗେଇଦେବି ଦେଖ ମୁଁ ଲଗେଇଦେବି ଲଗେଇଦେବି ଦେଖ ଏଇଟା ଏବେ ଲାଗିବ ତା ଉପରେ ତା ଉପରେ ଲାଗିବ ହଁ ଏଇଟା ଫାଷ୍ଟ ଲାଗିବ ଶାଢ଼ୀ ପିଇବା ଚକ୍କରରେ ମୁଁ ଭୁଲି ଯାଉଛି ସବୁ କେମିତି ଲଗେଇବି ଏଇଟା ଏଇଟା ମୁଁ ଖୋଲି ଦେଉଛି ଖୋଲିଦେଇକି ତା ଭିତରେ ନୋଟ୍ କରିବି ସେ ନଟ ମୁଁ ଠିକ୍ ଭାବରେ ଏଇଟା ଲଗେଇ ପାରିଲିନି ତ ଲଗେଇ ବୋଲି ସେମାନେ କହୁଛନ୍ତି ଚାଲନ୍ତୁ ଦେଖିବା କେମିତି ଲଗେଇବେ ଫାଷ୍ଟ ଏଟା ୟୁଜ କରାଯିବ ହଁ ତମେ ଜାଣିଛ ମୁଁ ଭିଡ଼ିଓ ଦେଖିଥିଲି ୟୁଟ୍ୟୁବ ରେ ଭିଡ଼ିଓ ଦେଖିଥିଲି ଏଟା ଫାଷ୍ଟ ୟୁଜ ତାହେଲେ କରାଯିବ ଏତେ ବୁଦ୍ଧି ତମର ଆଉ ମତେ କାଇଁ କହିଲନି କେମିତି ଲଗାହେବ କହିଲେନି ଶାଢ଼ୀ ପାଇଁ ହଁ ଦେଖନ୍ତୁ ସେମାନେ ଲଗେଇବେ ତମେ ଲଗେଇ ପାରିବନି ଚାଲ ଲଗେଇଦେବି ଲଗେଇଦେବ ଯଦି ଲଗେଇଦେଲି ଆଉ ଶାଢ଼ୀ କିଣା ହବନି ନା ହଉ ଚାଲ କିଣା ହେବନି ଚାଲ ତମେ ୟୁଟ୍ୟୁବ ଦେଖିଦେଇଛ ବୋଲି ଲଗେଇ ଦେଉଛ ନା ମୁଁ ଦେଖିଥିଲେ କ'ଣ ଲଗା ଚେଷ୍ଟା ତ ଜାରି ଲଗେଇଛନ୍ତି ତାଙ୍କର ଦେଖନ୍ତୁ ଲଗେଇ ପାରୁଛନ୍ତି ନା ନାହିଁ ତାକୁ ଦେଖିବା ମୋତେ କାହିଁ ତମେ ଲଗେଇଦେଲ ଗୋଟେ ଫିଟିଂ ହେଇଗଲା ଏତେ ଶୀଘ୍ର ଦେଖନ୍ତୁ ଏତେ ଶୀଘ୍ର ସେମାନେ ଲଗେଇଦେଲେ ମୁଁ ଲଗେଇ ପାରିଲିନି ତ କହୁଛନ୍ତି ମୋତେ ଯେଉଁ ଶାଢ଼ୀ କିଣିଦେବି ବୋଲି କହୁଥିଲି ଏବେ ଶାଢ଼ୀ ଆଉ ମିଳିବନି ବୋଧେ ଏଇଟା କେମିତି କ'ଣ ଲଗେଇଲ ମୋତେ କହିଲେ ଏଇଟା ଆଗରୁ ନଟ ଥିଲା ଆଗରେ ଏଇଟା ଉପରେ ଥୁଆ ହୁଏ ତା ତଳେ ଗୋଟେ ନଟ ଅଛି ଏଇ ନଟଟା ଆଉ ତଳେ ଏଇ ନଟଟା ଅଛି ଏଇ ନଟଟା ଭିଡ଼ା ହବ ମୋତେ କହିଥିଲେ ମୁଁ ଲଗେଇ ଦେଇଥାନ୍ତି ତାପରେ ମୋତେ ଗୋଟେ ଶାଢ଼ୀଟା ମିଳିଥାନ୍ତା କାହିଁ ଗଲା ଆଉ ଶାଢ଼ୀ ଆଉ ମିଳିବନି ଭଲ ତ ଲଗେଇଦେଲା ଆଉ ଏଇଟା ଟାଇଟ୍ କଲେ ଷ୍ଟାଣ୍ଡଟା ରହିବ ହଁ ତମେ ତାହେଲେ ୟୁଟ୍ୟୁବରେ ଆଗରୁ ଦେଖିଥିଲ ଭିଡ଼ିଓରେ ନା ୟୁଟ୍ୟୁବରୁ ଭିଡ଼ିଓ ଦେଖିଥିଲେ ବୋଲି ଲଗେଇ ପାରିଲି ନହେଲେ କ'ଣ ଲଗେଇ ପାରିଥାନ୍ତି ଓହୋ ଏତେ ବୁଝି ତାହେଲେ ଆଉ ମୋତେ ହେଲେ କହିଥାନ୍ତ ମୁଁ ହେଲେ ଦେଖି ଦେଇଥାନ୍ତି ମୁଁ ହେଲେ ଜାଣିଥିଲି କି ତମେ ଏବେ ହଠାତ୍ ମୋତେ ଆଣିଦେବ ବୋଲି କେବେ ତ କହିନଥିଲି ଆଣିଦେବ ବୋଲି ନା ଅର୍ଡ଼ର କରାହେଇଛି ହେଲେ ବି ମୋତେ କହୁନାହାନ୍ତି କି ମୁଁ ଅର୍ଡ଼ର କରିଛି ବୋଲି ମୁଁ ଆଜି ବହୁତ ଖୁସି ସେମାନେ ଫାଇନାଲି ଲଗେଇଦେଲେ ନା ଆଉ ଏଇଟା ଉପରେ କେମିତି ଏମିତି ରହିବ ତାର ନଟଟା ବୋଧେ ଭିତରେ ଗଳି ପଡ଼ିଛି ଟାଇଟ୍ ରହୁନି ଫଟଫଟ ହେଉଛି ଆଉ ହେଇଗଲା ଏବେ ଲାଇଟ୍ ଜଳେଇବା ଜଳୁଛି ନା ନାହିଁ ହଉ ଚାଲନ୍ତୁ ଏବେ ଦେଖିବା ଫାଇନାଲି ଆମର ଏଇଟା ରେଡି ହେଇଗଲାଣି ଗୋଟେ ଚାର୍ଜର ଆଣିକି ସେ ତ ଏବେ ଲାଇଟ୍ ଲଗେଇବୁ ଜଳିବ ନା ଏଇଟା କୋଉଥିରେ ଲାଗିବ ଯଦି ନ ଜଳିଲା ଜାଣିବ ଯେ ଖରାପ ଅଛି ଆଉ ହଁ ଆଉ ଜଳିଲା ତ ଜଳିଲା ତ ଭଲ ଅଛି ନ ଜଳିଲେ ଖରାପ ଆଉ ଜାଣିବ ଯେ ଆଉ ହଁ ହଉ ଦେଖନ୍ତୁ ପୁଣି ଏଇଟା return ହବ ଆଉ। ଚାର୍ଜର ତା ଭିତରେ ଲାଗିଛି କାହିଁକିନା ଏଇଟା କଡ଼ ଏମିତି ଆସୁଛି ଏଇଠି ଗୋଟେ ବୋର୍ଡ଼ ଅଛି ସେ ଲଗା ହେବ ସେଠି ଏଇଟା କ'ଣ ଚାଲିଲା ବ୍ଲୁ କଲର୍ ଲାଇଟ୍ ଏ ସୁଇଚଟା ଚିପିଲେ ଜଳିବ ୱାଓ ଜଲ୍ଦି ଗଲା ଆମର ଦେଖନ୍ତୁ ଫାଇନାଲି ଆମର ହଜବେଣ୍ଡ ରେଡ଼ି କରିଦେଲେ ସବୁ ମୁଁ କରିପାରିଲିନି ଭଲ ଲାଗିଲା ବଢ଼ିଆ ଚାଲିଛି ଏଇଟା ଏମିତି ରହିବ ନା ସାଇଡ଼୍ ଏଇଠି ମୋବାଇଲ ଲାଗିବ ମୋବାଇଲ ଲଗେଇ ଏଠି କ'ଣ ଦେଖାଯିବ ଷ୍ଟାଣ୍ଡକୁ ବଡ଼ କରିପାରିବ ଦେଖନ୍ତୁ ଷ୍ଟାଣ୍ଡ ଛୋଟ ଥିଲା ସେ ବଡ଼ ହେଇଗଲା ତା ଭିତରେ ଏଇଟା ସବୁ ଏ ତାରଟା ଲଗେଇଲେ ଏକା ଜଳିବ ନା ଲାଇଟ୍ଟା
ନହେଲେ ଜଳିବନି। ଏଟା ଜଳେଇଲେ ଜଳିବ ନହେଲେ ଜଳିବନି। ସେ ଚାର୍ଜରଟା ସେଟା ଆସିନଥାଏ। ମୋବାଇଲ ଚାର୍ଜର ଗୋଟେ କିଣିକି ଚଲେଇବାକୁ ପଡ଼ିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ହଉ फाइनाली आम रेडी हो गलानी रिंग लाइट ट्राइपॉड। तो आम वीडियो भल लगी लाइक करूँ, चैनल नुआ तो सब्सक्राइब कर दिखाँ। एमती वीडियो देख रोची बाय बाय।